2 ଘଣ୍ଟାର ଯୋଉ କାହାଣୀଟି ଶୁଣେଇଥିଲି ସେଟା ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରୀ ଥିଲା, ଦୋ ସେଟା ବହୁତ ବଢିଆ କାହାଣୀ ଥିଲା, ସେଇଟା ବି କରିବି, ତାର ପ୍ରି ପ୍ରଡକ୍ସନ କାମ ଚାଲିଛି। କିନ୍ତୁ ଏଇଟା ମତେ ବେଶୀ ଏକ୍ସାଇଟ୍ କରିଥିଲା ସେଇ ସମୟରେ, ମୁଁ କହିଲି ଏଇଟା ଆଗ କରନ୍ତୁ। ଦମନ ଏମିତି ଗୋଟିଏ ଫିଲ୍ମ ନା, ସେଥିରେ ଅଛି ହିରୋଇନ ଅଛନ୍ତି ନା ଖଳନାୟକ ନା ଅଛି ଆଇଟମ୍ ସଙ୍ଗ, ତଥାପି ଫିଲ୍ମ ହିଟ୍ ଏବଂ ଆଜି ଜାତୀୟ ଚଳଚ୍ଚିତ୍ର ପାଇଁ ମନୋନୀତ ହୋଇଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ରହିଛନ୍ତି ସୁପରଷ୍ଟାର ବାବୁଶାନ ମହାନ୍ତି। ଏବଂ ଯେଉଁ କାହାଣୀ ଗୋଟିଏ ଉପାନ୍ତ ଅଞ୍ଚଳରେ ରହିଥିଲା, ମାଲକାନଗିରିର କାହାଣୀ ଥିଲା, ଲୋକ ତାକୁ ପସନ୍ଦ କଲେ ଏବଂ ଆଜି ଜାତୀୟ ଚଳଚ୍ଚିତ୍ର ପାଇଁ ମନୋନୀତ ହୋଇଛି। ସିଧାସଳଖ ଆଲୋଚନା କରିବା, କଂଗ୍ରାଚୁଲେସନ୍ସ ଏବଂ କ'ଣ ରହିବ ପ୍ରଥମ? ବହୁତ ଖୁସି, ଏଇଟା କେବଳ ଆମ ଟିମ୍ ପାଇଁ ଗୋଟେ ଭିକ୍ଟୋରି ନୁହେଁ, ଏଇ ଆୱାର୍ଡଟି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏବଂ ସବୁ ଓଡ଼ିଆଙ୍କ ପାଇଁ। ଫିଲ୍ମରେ ହିରୋଇନ୍ ନଥିଲେ, ଖଳନାୟକ ନଥିଲେ, ଆଇଟମ୍ ସଙ୍ଗ ନଥିଲା, କିନ୍ତୁ ଫିଲ୍ମ ହିଟ୍ ହେଲା, ଲୋକଙ୍କର ପସନ୍ଦ ଜିଣିଲା ଏବଂ ଆଜି ଆୱାର୍ଡ ମାଉଛି। ସେଇଥିପାଇଁ ମୁଁ ଏଇ ଫିଲ୍ମଟି ବାଛିଥିଲି। ସେଇ ସେଇ ଚରିତ୍ର ସେଇ ସମାନ ଜିନିଷ କରି କରିକି ବୋର୍ ହେଇଯାଇଥିଲି। ବହୁତ ବର୍ଷ ପରେ ଦେବୀ ଭାଇ, ବିଶାଲ ଭାଇ ଏବଂ ଦୀପ ଭାଇ ଗୋଟେ ନୂଆ ପ୍ରକାରର ଷ୍ଟୋରି ନେଇକି ଆସିଲେ ବୋଲି ମୁଁ ହଁ କହିଥିଲି, ଏବଂ ଆମ ଟିମ୍ର ବିଶ୍ୱାସ ଥିଲା ଯେ ଫିଲ୍ମଟି ସଫଳ ହେବ ଏବଂ ଦ ରେଷ୍ଟ ଇଜ୍ ହିଷ୍ଟ୍ରି। ଦୁଇଟି କାହାଣୀ ଆପଣଙ୍କୁ ଦେଖାଯାଇଥିଲା, ଗୋଟେ 2 ଘଣ୍ଟାର କାହାଣୀ, ଗୋଟେ 5 ମିନିଟ୍ର କାହାଣୀ, 5 ମିନିଟ୍ର କାହାଣୀକୁ କାହିଁକି ଚୁଜ୍ କଲେ? ଯେମିତି କହିଲି ଯେ ଏଇଟା ହିଁ ମତେ ବେଶୀ ଏକ୍ସାଇଟ୍ କଲା, କାହିଁକି ନା ଏଟା ପୁରା ଭିନ୍ନ ଥିଲା। 2 ଘଣ୍ଟାର ଯୋଉ କାହାଣୀଟି ଶୁଣେଇଥିଲି ସେଟା ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରୀ ଥିଲା, ଦୋ ସେଟା ବହୁତ ବଢିଆ କାହାଣୀ ଥିଲା, ସେଇଟା ବି କରିବି, ତାର ପ୍ରି ପ୍ରଡକ୍ସନ କାମ ଚାଲିଛି। କିନ୍ତୁ ଏଇଟା ମତେ ବେଶୀ ଏକ୍ସାଇଟ୍ କରିଥିଲା ସେଇ ସମୟରେ, ମୁଁ କହିଲି ଏଇଟା ଆଗ କରନ୍ତୁ। ମତେ କହିଥିଲେ ଯେ ଆପଣଙ୍କର 10 ଦିନ କାମ ଅଛି ଆଉ 5 ଦିନ ଅନ୍ୟ କାମ ଅଛି। ଏଇ ଫିଲ୍ମଟି ବହୁତ କମ୍ ଲୋକ ଜାଣିଥିବେ ଯେ ଏଇଟା 18 ଦିନ ସୁଟିଂ ହେଇଛି ମାତ୍ର। ଆଉ ସମସ୍ୟା ହେଇଥିଲା ମାଲକାନଗିରି ଯିବା, ସେଇଠି ସେଇ ଲୋକଙ୍କ ଗହଣରେ ରହିକି ଫିଲ୍ମ ସୁଟିଂ କରିବା ଆଉ ସୁଟିଂ କରିକି ଗୋଟେ ସେଇଭଳିଆ ଲୋକ ଲୋକଲୋଚନକୁ ଆଣିବା, ସେତେବେଳେ କେତେ ସମସ୍ୟା ହେଇଥିଲା? ମାଲକାନଗିରିର ଯେତେ ଲୋକାଲ ଲୋକ ଥିଲେ ବହୁତ ହେଲ୍ପଫୁଲ ଆଉ ବହୁତ ସୁବିଧାରେ ସୁଟିଂ ହେଇଥିଲା, ଦୋ ସେଟା କଷ୍ଟିଆ ଜାଗା। ସୁଟିଂର ମୁଡ଼ରେ ଏତେ ଆମ ଟିମ୍ ୱାର୍କର ମଜାରେ ଏତେ ବଢିଆ ସେ ସୁଟ୍ ଆମେ କରିଥିଲୁ, ଜଣା ପଡ଼ିଲାନି। ଏବେ ତ ଆଉ କଷ୍ଟ ଆଉ କଣ ଜଣା ପଡ଼ିବ? ଯୋଉ ଡକ୍ଟରଙ୍କ କାହାଣୀ, ସେଇ ଡକ୍ଟରଙ୍କୁ ଭେଟିବାକୁ ଯିବେ କି ବାବୁଶାନ ମହାନ୍ତି? କାହିଁକି ନା ତାଙ୍କ କାହାଣୀକୁ ଆପଣ ପୁରା ଲୋକଲୋଚନକୁ ଆଣିଲେ, ଦର୍ଶକ ପସନ୍ଦ କଲେ, ଆଉ ଆଜି ଯେତେବେଳେ ଆୱାର୍ଡ ପାଉଛି ସେଇ ଡକ୍ଟରଙ୍କ କଥା ମନେ ପଡ଼ିବ? ସିଏ ବି ଖୁସି ହଉଥିବେ, କିନ୍ତୁ ତାଙ୍କୁ ପୂର୍ବରୁ ଭେଟିନଥିଲି, ତାଙ୍କୁ ଅଭିନୟ ଯୋଉ କଲାବେଳକୁ ମଧ୍ୟ ତାଙ୍କୁ ଫଲୋ କରିକି ଆକ୍ଟିଂ କରିନଥିଲି, ମୁଁ ଖାଲି ଷ୍ଟୋରିଟାକୁ କନସେନ୍ଟ୍ରେଟ କରିଥିଲି, ଦୋ ଇଟ୍ ୱାଜ୍ ଲୁଜ୍ଲି ବେସ୍ଡ ଅନ୍ ହିସ୍ ସବଜେକ୍ଟ। ସିଏ ବି ମଧ୍ୟ ଖୁସି ହଉଥିବେ, କଂଗ୍ରାଚୁଲେଟିମ୍ ଅଲସୋ। ଗୋଟେ ଧାରା ଚାଲିଥିଲା କପି ପେଷ୍ଟର ଧାରା, ସେଇ ଧାରାକୁ ଆପଣ ଭାଙ୍ଗିଲେ ଦମନ ତିଆରି କରିକି, ଆଉ ଏବେ କୋଉ ଲକ୍ଷ୍ୟରେ ବାବୁଶାନ ମହାନ୍ତି ରହିଛନ୍ତି? ମୁଁ ଲକ୍ଷ୍ୟଟା କହିଦେଲେ ପୁଣି ଭୁଲ ଭାଲ ହେଇଯିବ, କହିବାକୁ ଚାହୁଁନାହାନ୍ତି? ଓକେ, ଆଗକୁ ଫିଲ୍ମ କେମିତିଆ ଫିଲ୍ମ ବନେଇବାକୁ ଚାହୁଁଛନ୍ତି ଆପଣ? ଇଚ୍ଛା ତ ଭଲ ଫିଲ୍ମ କରିବା ପାଇଁ, ଭଲ ଫିଲ୍ମ କରିବି ମଧ୍ୟ, ଆପଣମାନଙ୍କ ଆଶୀର୍ବାଦ ଦରକାର। କୋଉ ଟାଇପ୍ର ଫିଲ୍ମ ଗୋଟେ ଇଚ୍ଛା ଅଛି? ନାଇଁ, ମତେ ଏଇ ଫିଲ୍ମଟା କରିଦେଲା ପରେ ମୋର ସବୁତକ ଇଚ୍ଛା ସରିଯିବ ଆଉ ଏଇ ଫିଲ୍ମଟା ମୋର ସେଇଭଳିଆ ଫିଲ୍ମ ହବା ଦରକାର। ଇଚ୍ଛା ସେମିତି କିଛି ନଥାଏ ଆଜ୍ଞା, ମୁଁ କଣ ପ୍ଲାନ କରିଥିଲି ଯେ ମୁଁ ଆଚ୍ଛା ଏବେ ଦମନ କରିବି, ଏଇଟା ଗୋଟେ ନ୍ୟାସନାଲ ଆୱାର୍ଡ ଜିତିବ, ସେମିତି ତ କେବେ ହେଇନଥିବ। ସୁପର ହିଟ୍ ହେଲା, ବଟ୍ ଏମିତି କେବେ ହେଇଥିବ କି ଆମେ କଲାବେଳକୁ ଭାବିଥିବୁ ଦମନ ଆଚ୍ଛା ଏଇଟା ଗୋଟେ ନ୍ୟାସନାଲ ଆୱାର୍ଡ ଫିଲ୍ମ ହବ ବୋଲି? ସେଟା କେମିତି ହୁଏନି, ୱି ହାଭ୍ ଟୁ ୱାର୍କ ଟୁୱାର୍ଡସ ଇଟ୍, ୱି ହାଭ୍ ଟୁ ୱାର୍କ ସିନ୍ସିୟରଲି, ତାପରେ ଯାହା ହବ ଭଗବାନଙ୍କ ଇଚ୍ଛା। ଲାଷ୍ଟଲି ଶ୍ରେୟ କାହାକୁ ଦେବେ ଫିଲ୍ମର? ଟୋଟାଲି ଶ୍ରେୟ କାହାକୁ? ସମଗ୍ର ଓଡ଼ିଶାବାସୀଙ୍କୁ, କାହିଁକିନା ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ଏ ଫିଲ୍ମଟିକୁ ନ୍ୟାସନାଲ ଲେଭେଲକୁ ନେଇକି ଗଲା। ତାପରେ ଆମ ଡିରେକ୍ଟର ସ୍କ୍ରିନ୍ ପ୍ଲେ ଏତେ ସୁନ୍ଦର ଭାବରେ କରିଥିଲେ, ଲାଷ୍ଟରେ ଯଦି ଆପଣ ଟିକେ ମତେ ଦେବେ, ଟିକେ ନାକୁ ଯଦି ଦେବେ, ନେଇଯିବେ।
ओके आगको जो चलचित्र आसुथिबा प्रोड्यूसर निर्देशक मानको कोन कहियाकु चाहिबे काहेकि ना लोक माने एबे सेई धारारु हटिबाकु चाहुचन्ते लोक माने नुवा किछि चाहुचन्ते ओडिया सिनेमा जगतरु कोन रहिबा आपन मु उपदेश हबे कि न ଭଲ ଫିଲ୍ମ ହବା ଦରକାର ମୁଁ କିନ୍ତୁ କାହାକୁ କିଛି କହିପାରିବିନି ଥ୍ୟାଙ୍କ ୟୁ ସୋ ମଚ୍ ଆଉ ସହିତ ବାବୁସାନ ମହାନ୍ତି ଥିଲେ ଆମେ ଅଧିକ ଆଲୋଚନା କରୁଥିଲେ ଏଇ ଫିଲ୍ମ ଦମନକୁ ନେଇକି ଯୋଉଟାକି ଆଜି ପୁରା ଯଦି କହିବା ସିନେମା ଜଗତ ପାଇଁ ଗୋଟେ ଖୁସି ଖବର ଆଣିଦେଇଛି ଏବଂ ନ୍ୟାସନାଲ ସ୍ତରରେ ଯାଇକି ଗୋଟେ ଫିଲ୍ମ ଆୱାର୍ଡ ଜିତିବା ଗୋଟେ ପ୍ରତୀକ୍ଷା ପରେ ଇଏ ହେଉଛି ଆଉ ଗୋଟିଏ ଶ୍ରେୟ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ କବିତା ସ୍ୱାଇଁ ଅଲୱେଜ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।